ଜୟ ଶ୍ରୀରାମ। ମୋର ସମସ୍ତ ଗୋ ସେବକ ଓ ହିନ୍ଦୁ ଭାଇମାନଙ୍କୁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ଦେଖାଉଛି, ଯେଉଁ ଭିଡ଼ିଓଟି ବହୁତ ଟ୍ରେଣ୍ଡିଂରେ ଚାଲିଛି ଓ ପୋଲିସ ଭାଇଙ୍କର କଳା କାରନାମାକୁ ଦର୍ଶାଇ ଦେଉଛି। ହଁ ସାଙ୍ଗମାନେ, ଆଜି ଆପଣ ସେଇ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁଥିପାଇଁ ଆଜି ବିଶ୍ୱ ହିନ୍ଦୁ ଓ ଗୋରକ୍ଷକ ଭାଇମାନଙ୍କୁ ବାଃ ବାଃ ଦେଉଛନ୍ତି ଆମର ଓଡ଼ିଶାର ଲୋକମାନେ ଓ ହିନ୍ଦୁ ଭାଇ ଭଉଣୀମାନେ। କିପରି ଭାବରେ ଏ ପୋଲିସ ବାବୁ ଜଣକ ନିଜେ ବି ହିନ୍ଦୁ ହୋଇକିରି ଗୋ ଦଲାଲମାନଙ୍କ ଠାରୁ ପଇସା ରଖିକି ଗାଡ଼ି ଛାଡ଼ି ଦେଉଥିଲେ, ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗୀ ଦଳର କାର୍ଯ୍ୟକର୍ତ୍ତାମାନେ ଏହାର ବିରୋଧ କରିଥିଲେ, ସେତେବେଳେ ଏ ପୋଲିସ ବାବୁ ଜଣକ ଜବାବ ଦେଇପାରିନଥିଲେ। ଏଣୁକରି ଆମର ଗୋରକ୍ଷକ ଭାଇମାନେ ଥାନାକୁ ଘେରାଉ କରିଥିଲେ। ମୁଁ ଏତିକି ଅନୁରୋଧ କରୁଛି ଓଡ଼ିଶାର ସମସ୍ତ ହିନ୍ଦୁ ଭାଇମାନଙ୍କୁ ଓ ଗୋରକ୍ଷକମାନଙ୍କୁ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଓ ସମସ୍ତଙ୍କୁ ଦେଖାନ୍ତୁ କି କିପରି ଭାବରେ ଗୋରକ୍ଷକ ନ କରିକିରି ଗୋମାତାଙ୍କ ଭକ୍ଷକ ସାଜିଛି ଆଜି ଓଡ଼ିଶା ପୋଲିସ। ଯେଉଁମାନଙ୍କର ଦାୟିତ୍ୱ ହେଲା ମଣିଷ ଓ ପଶୁମାନଙ୍କୁ ସୁରକ୍ଷା ଦେବା, ସେମାନେ ଆଜି ପଇସା ଖାଇକିରି ପଶୁମାନଙ୍କୁ ଦଲାଲମାନଙ୍କ ହାତରେ ବିକି ଦେଉଛନ୍ତି ଓ ଦଲାଲମାନଙ୍କ ଦ୍ୱାରା ତାଙ୍କୁ ହତ୍ୟା କରିଦେଉଛନ୍ତି। ଏମିତି ଏକ ଅଫିସରକୁ କିପରି ଦଣ୍ଡ ମିଳିବା ଦରକାର, ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଓ ଭିଡ଼ିଓଟିକୁ ସେୟାର କରନ୍ତୁ। ମୋର ସମସ୍ତ ଗୋ ସେବକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ନିଜ ପାଇଁ କିଛି ବି କାମକୁ ନ ଦେଖି ନିସ୍ୱାର୍ଥପର ଭାବରେ ଗୋମାତାଙ୍କର ସେବା କରୁଛନ୍ତି। ସେମାନଙ୍କୁ ଭଗବାନ କୋଟି ପରମାୟୁ ଦିଅନ୍ତୁ। ଜୟ ଶ୍ରୀରାମ।